ପଞ୍ଚୁକ ଦିନରେ ଆଜି ଦିନରେ ମୋର ଜନ୍ମଦିନ ଏବଂ ପ୍ରଥମ ଥର ପାଇଁ ଏତେ ଭିଡ଼ ଏତେ କ୍ରାଉଡ଼ରେ ମୋର ଜନ୍ମଦିନ ପାଳନ କରୁଛି ରାଉରକେଲା ମାଟିର ପୁଅ ସମସ୍ତେ ଫାଷ୍ଟ ଲାଇନ୍ ମାଧ୍ୟମରେ ତାକୁ ଆଜି ୱିସ୍ କରିବେ ସମସ୍ତେ ସମସ୍ତେ ଫାଷ୍ଟ ଲାଇନ୍ ଅନ୍ କରିକି ଆପଣମାନଙ୍କର ଆପଣମାନେ ଯାହାକୁ ଭଲ ପାଆନ୍ତି ଯାହାଙ୍କ ପାଇଁ ଆଜି ଆମ ଓଡ଼ିଶାବାସୀ ସୁନ୍ଦରଗଡ଼ବାସୀ ଫାଷ୍ଟ ଲାଇନ୍ ମାଧ୍ୟମରେ ଆପଣମାନେ ତାଙ୍କର ଜନ୍ମଦିନ ମୁଁ ବାଣଦଳକୁ କହିବି ଟିକେ ବାଣ ଫୁଟାଇବେ ଦିଲୀପଜୀଙ୍କୁ ଆଜି ଆପଣମାନେ ସ୍ୱାଗତ କରିବେ ତାଙ୍କର ଦୀର୍ଘଜୀବୀ କାମନା କରିବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଭୁ ଯୀଶୁଙ୍କ ପାଖରେ ପ୍ରଭୁ ନାନଙ୍କ ପାଖରେ ସବୁ ଜାଗାରେ ଆଜି ତାଙ୍କର ଦୀର୍ଘଜୀବୀ କାମନା କରିବେ ଯାହାଙ୍କୁ ନେଇ ଆଜି ଆମେ ଗର୍ବିତ ସୋ ଦିଲୀପ ପଦ୍ମଶ୍ରୀ ଦିଲୀପ ଟିକେ ପଞ୍ଚୁକ ଦିନରେ ଆଜି ଦିନରେ ମୋର ଜନ୍ମଦିନ ଏବଂ ପ୍ରଥମ ଥର ପାଇଁ ଏତେ ଭିଡ଼ ଏତେ କ୍ରାଉଡ଼ରେ ମୋର ଜନ୍ମଦିନ ପାଳନ କରୁଛି ତ ନିଶ୍ଚୟ ମୁଁ କୁନା ବାବୁ ଶଙ୍କର ବାବୁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ବୋଇତ ବନ୍ଦାଣ ଆମ ସମସ୍ତଙ୍କର ବହୁତ ପୁରାତନ ପର୍ବ ଆମେ ସମସ୍ତେ ଆମ ସମାଜର ଓଡ଼ିଆ ସମାଜର ସମୃଦ୍ଧି ପାଇଁ ଏଇଟା ବହୁତ ବର୍ଷରୁ ଆମେ ପାଳନ କରିଆସୁଛୁ।